ସମସ୍ୟା ପଚାରି ବୁଝିଲେ ଜିଲ୍ଲା ଶ୍ରମ ଅଧିକାରୀ। ଖପ୍ରାଖୋଲ ସରକାର ଦାଦନ ସମସ୍ୟା ରୋକିବାକୁ ପ୍ରୟାସ ଜାରି ରଖିଥିଲେ ବି ସତେ ଯେମିତି ସମସ୍ୟାର କମିବାର ନାଁ ନେଉନାହିଁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳର କିଛି ଶ୍ରମିକ ତେଲେଙ୍ଗାନା ରାଜ୍ୟ ବେଗମପେଟ ଜିଲ୍ଲା ତୁରାପଲ୍ଲୀ ଏକ ଇଟା ଭାଟିରେ ମଦତ ସହିତ ନିର୍ଯାତିତ ହେଉଥିବା ଅଭିଯୋଗକୁ ଭିତ୍ତି କରି ଶ୍ରମ ବିଭାଗ 4 ଶିଶୁ ସମେତ 8 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ହେଲେ ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତର ବୁଢ଼ାଛାପର ଗାଁର ଜିତେନ୍ଦ୍ର ବେନିଆ, ମୀନା ବେନିଆ, ସେହିପରି କରୁଣାଝର ପଞ୍ଚାୟତ ମସିଣା ଗାଁର ଜଗବନ୍ଧୁ ବାରିକ, ସୁଖିଆ ବାରିକ, ପୂର୍ଣ୍ଣିମା ବାରିକ, ରବି, ନମିତା, ଶୁଭମ, ଅଞ୍ଜଳି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସେମଲପାଲି ଗାଁର ନିର୍ମଳ ତାଣ୍ଡି, ରୀତା ତାଣ୍ଡି ଓ 1 ବର୍ଷର ଶିଶୁକୁ ମିଶାଇ ମୋଟ 12 ଜଣଙ୍କୁ ଉଦ୍ଧାର କରାଯାଇଥିବା ଜଣାଯାଇଛି। ମସିଣା ଗାଁରେ ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀ ସୁରେଶ କୁମାର ବେହେରା ପହଞ୍ଚି ଶ୍ରମିକମାନଙ୍କ ସହ ଆଲୋଚନା ସହିତ ତାଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହି ଅବସରରେ ବଲାଙ୍ଗୀର ଗ୍ରାମୀଣ ଶ୍ରମ ନିରୀକ୍ଷକ ନିରଞ୍ଜନ ଭୂୟାଁ, ଖପ୍ରାଖୋଲ ଗ୍ରାମୀଣ ଶ୍ରମ ନିରୀକ୍ଷକ ସୁଧୀର କୁମାର ସାହୁ ଉପସ୍ଥିତ ଥିଲେ। ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ ଶ୍ରମିକମାନେ ନିର୍ଯାତିତ ହେଉଥିବା ଓଡ଼ିଶା ସରକାରଙ୍କ ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ ଜାଣିବାକୁ ପାଇବା ପରେ ଆନ୍ଧ୍ରପ୍ରଦେଶର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍.କେ. ଗୁପ୍ତାଙ୍କୁ ଜଣାଇବା ସହ 2ଟି ଦଳ ପହଞ୍ଚି ଇଟାଭାଟିରୁ 5 ଜଣ ନାବାଳକ ସହ 15 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଆପଣ ନା କେନ କେନୁ କାମ କରୁଥିଲେ ତେଲେଙ୍ଗାନା?